ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି, ନିଜର ଘର ଜମିବାଡ଼ି କେମିତି ଦେଖିବେ। ଏହି ଟିପ୍କୁ ଅବଲମ୍ବନ କରନ୍ତୁ। ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ ଏବଂ ଏଠାରେ ସର୍ଚ୍ଚ କରନ୍ତୁ ଭୂଲେଖ ଓଡ଼ିଶା। ଆପଣ ଏଠାରେ ଭୂଲେଖ ଓଡ଼ିଶା ସର୍ଚ୍ଚ କରନ୍ତୁ। ଭୂଲେଖ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏହିପରି ସ୍କ୍ରିନ୍ ଆସିଯିବ। ଦେଖିପାରିଥିବେ ଆପଣମାନେ, ଏଠାରେ ଯେଉଁ ଏଇ ଭୂଲେଖ ଓଡ଼ିଶା ଯେଉଁ ଲେଖା ଅଛି, ସେଠାରେ ଟ୍ୟାପ୍ କରନ୍ତୁ ବା ଓପନ୍ କରନ୍ତୁ। ଓପନ୍ କଲା ପରେ ଏହିପରି ସ୍କ୍ରିନ୍ ଆସିଯିବ, ଏହିପରି ଦେଖାଯିବ। ଏମିତି ଥିଲେ ଏଇ ଯେଉଁ ଗୋଲ ଅଛି, ମୁଁ ଯେଉଁ ମାର୍କ ଟାଣିଲି, ସେ ଭିତରେ ହିଁ ୟାର କାମ ଅଛି। ଏଇ ଭିତରେ ହିଁ କରିବେ, ଆଉ ବାହାର କାମ କିଛି କରିବାକୁ ପଡ଼ିବ ନାହିଁ ବା କରିବେ ନାହିଁ। ଫାଷ୍ଟ ଡିଷ୍ଟ୍ରିକ୍ଟ ଏବଂ ତହସିଲ ଏବଂ ଭିଲେଜ ସିଲେକ୍ଟ କରନ୍ତୁ। ତାପଛେ ଆର୍ I circle ଯେଉଁ ଅଛି, ତାହା ଭିଲେଜ ସିଲେକ୍ଟ କଲା ପରେ ଆସିଯିବ। ପରେ ଯେଉଁ ଖାତିଆନ, ପ୍ଲଟ୍ ଆଉ ସେଠି ଅଛି ନେମ୍, ନାଁ ମାଧ୍ୟମରେ ଦେଖିପାରିବେ। ଫାଷ୍ଟ ଆପଣଙ୍କୁ ଗୋଟେ ଦେଖେଇବାକୁ ଚାହିଁବି। ଏଥିମଧ୍ୟରୁ ଡିଷ୍ଟ୍ରିକ୍ଟ ଗୋଟେ ସିଲେକ୍ଟ କରନ୍ତୁ, ଜିଲ୍ଲା ଗୋଟେ ସିଲେକ୍ଟ କରନ୍ତୁ। ମୁଁ ଗୋଟେ ସିଲେକ୍ଟ କରିବି, ଆପଣ କୋରାପୁଟ ଦେଖାଇବା ପାଇଁ କହୁଛି। ତାପରେ ଆପଣ ତହସିଲ ସିଲେକ୍ଟ କରିବେ। ତହସିଲ ଗୋଟେ ବାଛିବା ଆମେ କୋରାପୁଟ। କୋରାପୁଟ ହିଁ ତହସିଲ ବାହାର କରିବା। ତାପରେ ଆପଣ ଏଠାରେ ଭିଲେଜ ବା ଗ୍ରାମ ବା ଆପଣଙ୍କର ଜମିନ କେଉଁ କେଉଁ ଏରିଆ ଅଛି, ତାହାର ଗ୍ରାମର ନାମ ବା ଗ୍ରାମର ନାମ ଦେଖିବେ, ଖୋଜିବେ ବା ଆପଣଙ୍କର ଯେଉଁ ଥିବ ଗ୍ରାମ ବା ମୌଜା। ମୁଁ ଗୋଟେ ସିଲେକ୍ଟ କରି ଦେଖାଇବା ପାଇଁ ଚାହିଁବି। କୋରାପୁଟରେ ହିଁ। ତାପରେ ଏହିପରି ଅପସନ୍ ଆସିଯିବ, ନୂଆ ଇଣ୍ଟରଫେସ୍। ଯେଉଁ ଏଇ ଗୋଲରେ ଦେଖିପାରିଥିବେ, ନୂଆ ଆଉ ତିନୋଟି ଅପସନ୍ ଆସିଗଲା। ଯେଉଁ ଆର୍ I circle ଆପେ ସିଲେକ୍ଟ ହେଇଗଲା। ତାପରେ ଯେଉଁ ଖାତିଆନ ଅଛି, ଏ ଦେଖିଥିବ ଆର୍ I circle, R I ତା ଅଟୋମେଟିକାଲି ଆସିଯିବ। ଦେଖିପାରିଥିବେ ଆପଣମାନେ, ଏ ଯେଉଁ ସର୍କଲ୍ କରିଲି, ଏଠାରେ ନୂଆ ଅପସନ୍ ଆସିଲେ ଦେଖିଥିବେ। ଫାଷ୍ଟ ଏଇଟା ହେଉଛି ଖାତିଆନ ଏବଂ ଏଇ ସେକେଣ୍ଡଟା ହେଉଛି ପ୍ଲଟ୍ ନମ୍ବର। ଏ ଯେଉଁ ଗୋଲର ଅଛି ପ୍ଲଟ୍, ପ୍ଲଟ୍ ମାଧ୍ୟମରେ ବି ଆପଣ ଦେଖିପାରିବେ। ଏବଂ ଏ ଥାର୍ଡ଼ରେ ଯେଉଁ ଅଛି, ଲାଷ୍ଟରେ ଏଠାରେ ଆପଣ କ୍ଲିକ୍ କଲେ ତା ତଳେ ଆସିଲେ, ଯେଉଁ ଗୋଲ ତଳେ ଅଛି, ସେଠି କ୍ଲିକ୍ କଲା ପରେ ଆପଣ ନିଜ ନାମ ମାଧ୍ୟମରେ ଦେଖିପାରିବେ। ଏଠାରେ ଆପଣଙ୍କ ନାମ ଖୋଜିକି ଦେଖିପାରିବେ ଆପଣମାନେ। ମୁଁ ଗୋଟେ ଖୋଜିକି ଆପଣଙ୍କୁ ଏକ୍ଜାମ୍ପଲ୍ ଡେମୋ ମାଧ୍ୟମରେ ଦେଖାଇବା ପାଇଁ ଚାହିଁବି। ଗୋଟେ ସିଲେକ୍ଟ କରିବା ଆମେ। ଆପଣ ଆପଣଙ୍କର ସେଇଟା ଆପଣ ନିଜେ ସିଲେକ୍ଟ କରିପାରିବେ। ମୁଁ ଏଠାରେ ଗୋଟେ ସିଲେକ୍ଟ କରିବା। ଏଇଟା କ୍ଲିକ୍ କରିକିନା ଯେଉଁ ଫାଷ୍ଟ ଅପସନ୍ ଯେଉଁ ଅଛି, ଆର ପି ଲେଖା ହେଇଥିବ, ଏଠି ଆପଣଙ୍କ ନାମ ଆସିଯିବ। ତାପରେ ତଳେ ତିନିଟା ଅପସନ୍ ଯେଉଁ ବ୍ଲୁ କଲର୍ରେ ଅଛି, ଏ ତିନିଟାରୁ ଦୁଇଟା ଆପଣଙ୍କର କାମରେ ଆସିବ। ପ୍ରଥମରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଫ୍ରଣ୍ଟ ପେଜ୍ ଆସିଯିବ। ଯେଉଁ ନାମ ଅଛି, ଫ୍ରଣ୍ଟ ପେଜ୍ ଆସିଯିବ। ଯେଉଁ ଡିଷ୍ଟ୍ରିକ୍ଟ, ଥାନା ନମ୍ବର କିଟା ଅଛି, ଆପଣ ପ୍ରାଇଭେସି ପାଇଁ ମୁଁ ଏଇଟା ବନ୍ଦ କରିବାକୁ ଚାହୁଁଛି। ଏବଂ ଏ ଯେଉଁ ତଳେ ଅଛି କଲ୍ ବୁଲାଇଲି ଏବେ, ସେଠାରେ କ୍ଲିକ୍ କଲା ପରେ ଆପଣ ବ୍ୟାକ୍ ଫ୍ରଣ୍ଟ ଦେଖିପାରିବେ ଏବଂ ସେଠାରେ ପ୍ରିଣ୍ଟ ଦେଖିପାରିବେ। ଦେଖିପାରୁଥିବେ, ବ୍ୟାକ୍ରୁ ଆସିଗଲା। ମୁଁ ଏଇଟା ପ୍ରାଇଭେସି ପାଇଁ କରିଦେଲି। ଆପଣ ତଳେ ଯେଉଁ ବ୍ଲୁ କଲର୍ ଅଛି, ସରି, ଏଇଟା ଆସିଗଲା। ଏ ଯେଉଁ ବ୍ଲୁ, ଏଠି କ୍ଲିକ୍ କଲା ପରେ ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ, ଯେଉଁ PDF। ଦେଖିପାରୁଥିବେ, ଏବେ ପଟା ଆସିଯିବ, ଆପଣଙ୍କ ଜମି ପଟା ଆସିଗଲା। ଏଠି ଆପଣ PDF download କରିବା ପାଇଁ ଚାହିଁଲେ ସେଠି ଡାଉନଲୋଡ଼୍ ହେଇଯିବ, PDFରେ ଆପଣ କ୍ଲିକ୍ କଲା ମାତ୍ରେ। ଏହିପରି ମାଧ୍ୟମରେ ଦେଖିପାରିବେ। ବର୍ଷା ହେଉଛି ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓ ଟିକେ ଆୱାଜ କ୍ଲିୟର୍ ଆସୁନାହିଁ, ସେଥିପାଇଁ କ୍ଷମା ଚାହୁଁଛି। ଧନ୍ୟବାଦ।